ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର କାହାଣୀ ସେୟାର କରିବା ପାଇଁ ଯାଉଛି, ଯେଉଁ କାହାଣୀ କି ଆପଣଙ୍କ ଜୀବନରେ ଯଦି ଆପଣ କୌଣସି କାମକୁ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଆରମ୍ଭ କରିପାରୁନାହାନ୍ତି ନା, ଆଜି କରିବି, କାଲି କରିବି, ତା ପରଦିନ କରିବି, ପ୍ରତ୍ୟେକ ଦିନ ଯଦି କାମକୁ ଗଡ଼େଇ ଗଡ଼େଇ ଚାଲୁଛନ୍ତି ନା, ତାହେଲେ ଆଜିର ଏ ଭିଡ଼ିଓ ଆପଣଙ୍କ ଭିତରେ ସେଇ ଜୋଶ ଆଣିଦେବ। ଯେକୌଣସି କାମ ଆପଣ କରିବା ପାଇଁ ଚାହୁଁଛନ୍ତି ନା, ଆଜି ପାଖରୁ ଆପଣ କରିବା ଆରମ୍ଭ କରିଦେବେ। ଏ କାହାଣୀ ଗୋଟେ ପିଲାର ଆଉ ଗୋଟେ ମନ୍ଦିରର। ଗୋଟେ ପିଲାଟିଏ, ପାହାଡ଼ ତଳେ ତାଙ୍କର ଘର, ପାହାଡ଼ ଉପରେ ଗୋଟିଏ ମନ୍ଦିର ଥିଲା। ପିଲାଟି ସବୁଦିନ ସକାଳୁ ଉଠେ, ଉପରେ ମନ୍ଦିରକୁ ଦେଖେ, ଭଗବାନଙ୍କୁ ନମସ୍କାର କରେ କି ହେ ଭଗବାନ, ମୋର କାଲି କାମ, ଆଜି କାମ ସାରିଦେଇକି ମୁଁ କାଲି ସକାଳୁ ଆପଣଙ୍କ ପାଖକୁ ଯାଇ ଦର୍ଶନ କରିବି। ଏମିତି ଅନେକ ଦିନ ବିତିଯାଏ। ବହୁତ ଦିନ ବିତିଗଲା ପରେ ପିଲାର ବୟସ 22-24 ବର୍ଷ ଆସିକି ହେଇଯାଏ। ସେ ପ୍ରତ୍ୟେକ ଦିନ ଏଇ କଥାକୁ କହେ କି ହେ ଭଗବାନ, ମୁଁ ଆଜିର କାମ ସାରିଦେଇ କାଲି ସକାଳୁ ଆପଣଙ୍କ ପାଖକୁ ଯିବି। ହଠାତ୍ ଦିନେ ଭଗବାନ ତା ସ୍ୱପ୍ନରେ ଆସନ୍ତି, କୁହନ୍ତି କି ତୋର ଅଳ୍ପ ଦିନ ଭିତରେ ମୃତ୍ୟୁ ହେଇଯିବ। ହଠାତ୍ ରାତିରେ ପିଲାର ନିଦ ଭାଙ୍ଗିଯାଏ ଆଉ ସେ ସର୍ବପ୍ରଥମେ ଚିନ୍ତା କରେ କି ମୁଁ କ'ଣ କରିବି। ସେ ଦେଖେ କି ମୁଁ ପ୍ରତ୍ୟେକ ଦିନ ସେଇ କାମକୁ ହିଁ ଗଡ଼େଇ ଚାଲିଥିଲି, ଭଗବାନ ପାଖକୁ ଦେଖା କରିବା ପାଇଁ ଯିବି ବୋଲି ଭାବୁଥିଲି, କିନ୍ତୁ ଆଜି ଯାଏଁ ଯାଇପାରିନି। ପିଲାଟି ଏଇ କଥା ଭାବିକି ହଠାତ୍ ନିଦରୁ ଉଠି ପଡ଼େ ଆଉ ହାତରେ ଗୋଟିଏ ଟର୍ଚ୍ଚ ଧରିକି ଚାଲିବା ଆରମ୍ଭ କରେ। ପ୍ରଥମେ ମୁଁ ଯାଉଛି ଭଗବାନଙ୍କୁ ଦର୍ଶନ କରିକି ଆସିବି। କିଛି ବାଟ ଗଲା ପରେ ଜୋହର ଅନ୍ଧାର ରାସ୍ତା, ରାସ୍ତା ଆଗକୁ ଦେଖାଯାଉନି, ଟର୍ଚ୍ଚରେ କିଛି ମାତ୍ର ଆଗକୁ ରାସ୍ତା ଦେଖାଯାଉଛି। ପିଲାଟି ଭାବେ କି ମୁଁ ଏଇଠି ଟିକେ ବସିପଡ଼ିବି, ସକାଳ ହେଲେ ଉପରକୁ ଯିବି, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିକି ଆସିବି। ସେଇ କଥା ଭାବିକି ପିଲାଟି ରାସ୍ତା କଡ଼ରେ ବସିପଡ଼େ। କିଛି ସମୟ ପରେ ଜଣେ ସାଧୁ ବାବା ସେଇ ରାସ୍ତା ଦେଇକି ଯାଆନ୍ତି, ଯାହାଙ୍କ ହାତରେ ଗୋଟିଏ ଲଣ୍ଠନ ଥାଏ। ପିଲାଟି ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ। ପିଲାଟି ସାଧୁ ବାବାଙ୍କୁ ପଚାରେ, ସାଧୁ ବାବା ଆପଣ କୁଆଡ଼େ ଯାଉଛନ୍ତି? ସାଧୁ ବାବା କୁହନ୍ତି କି ମୁଁ ମନ୍ଦିର ଯାଉଛି, ସକାଳୁ ମୋର ମନ୍ଦିରରେ ପୂଜା କରିବାର ଅଛି। ପିଲାଟିକୁ ଏତେ ଘନ ଅନ୍ଧାରରେ ରାସ୍ତା ଦେଖାଯାଉନି, ଆପଣ କେମିତି ଯାଉଛନ୍ତି? ସାଧୁ ବାବା କହିଲା, କିଏ କହିଲା ରାସ୍ତା ଦେଖାଯାଉନି? ଦେଖୁଛୁ ନା ମୋ ହାତରେ ଲଣ୍ଠନ ଅଛି, ମୋତେ ବାସ୍ 4 ପାଉଲର ରାସ୍ତା ଦେଖାଯାଉଛି। ମୁଁ ସେଇ 4 ପାଉଲ ରାସ୍ତା ଗଲେ ନା ଆଉ 4 ପାଉଲ ରାସ୍ତା ମୋତେ ଦେଖାଯାଉଛି। ଯଦି ମୋ ମନ ଭିତରେ ସେ ଭକ୍ତି ଅଛି, ସେ ଶକ୍ତି ଅଛି, ଯଦି ମୋର ଆତ୍ମବିଶ୍ୱାସ ଅଛି ନା ମୁଁ ଯାଇପାରିବି ବୋଲି, 4 ପାଦ ରାସ୍ତା ମଧ୍ୟ ମୋ ପାଇଁ ବହୁତ। ସେ 4 ପାଦ 4 ପାଦ ରାସ୍ତା ହେଇକି ମୁଁ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଯିବି। ପିଲାଟି ତା ଭୁଲକୁ ବୁଝିପାରେ। ହାତରେ ତାର ଟର୍ଚ୍ଚ ଥାଏ ସତ, ତାକୁ ବହୁତ ଦୂରକୁ ରାସ୍ତା ଦେଖାଯାଉଥାଏ, କିନ୍ତୁ ସେ ଏ କଥା ଭାବେ କି ଘନ ଅନ୍ଧାର ଭିତରେ ମୁଁ ଯାଇପାରିବିନି। କିନ୍ତୁ ସାଧୁ ବାବାଙ୍କ ହାତରେ ଗୋଟିଏ ଲଣ୍ଠନ ଥାଏ ସତ, 4 ପାଉଲ ରାସ୍ତା ମାତ୍ର ଦେଖାଯାଏ ସତ, କିନ୍ତୁ ସାଧୁ ବାବା ସେଇ 4 ପାଉଲ ରାସ୍ତା ଗଲା ପରେ ପୁଣି 4 ପାଉଲ ରାସ୍ତା ଦେଖାଯାଏ। ତେଣୁକରି ଆମେ ଯେକୌଣସି କାମକୁ ଆରମ୍ଭ କରିବା ପାଇଁ ଚାହାନ୍ତି ନା, ସବୁବେଳେ ଏଇ କଥା କୁହନ୍ତି କି କାଲି ଆରମ୍ଭ କରିବି, କାଲି ଆରମ୍ଭ କରିବି, କାଲି କରିବି, ତା ପରଦିନ କରିବି, ଏଇ କଥାକୁ ଗଡ଼େଇ ଚାଲନ୍ତି। କେତେବେଳେ ସୁଯୋଗ ଆସିବ, କେତେବେଳେ ଭଲ ସମୟ ଆସିବ, ଆମେ ସବୁବେଳେ ଏଇ କଥାକୁ ଭାବିଥାନ୍ତି। କିନ୍ତୁ ଜାଣିଛନ୍ତି, ଭଲ ସମୟ ସୁଯୋଗ କେବେ ହେଲେ ଆସେନି। ଆପଣ ଯେତେବେଳେ ଆରମ୍ଭ କରିବା ପାଇଁ ଚାହିଁବେ ସେତେବେଳେ ଆପଣଙ୍କ ପାଇଁ ଭଲ ସମୟ ଆଉ ସେତେବେଳେ ଆପଣଙ୍କ ପାଇଁ ସୁଯୋଗ। ତାହେଲେ ଆଉ ବିଳମ୍ବ ନ କରି ଯାହା ମନ ଭିତରେ ଭାବିଛନ୍ତି ଆରମ୍ଭ କରିଦିଅନ୍ତୁ। କାହାଣୀ ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।